ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସୁନ୍ ଦେଖମା କୁଶେର ଠୁ କେନ୍ତା କିରି ପଣା ହଉଛେ ଆର୍ ଗୁଡ଼ ସବୁ ପ୍ରସ୍ତୁତି କରାହଉଛେ। ଦେଖୁନ୍, ବାର୍ ଠାନୁ ମୁଲ କରିକିରି ଘନା ସାଲ ତକ ତାର୍ପରେ ଗୁଡ଼ ପ୍ରସ୍ତୁତ ହେବାର ତକ ଆମେ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଦେଖାବାର ଲାଗି ଯାଉଛୁ। ତାର ଆଗରୁ ଯଦି ଆମର ଏ ଚ୍ୟାନେଲ କେ ସବସ୍କ୍ରାଇବ ନେଇ କରି କୁରେଫୁଲ ଟିଭି ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଯେତେବେଳେ କଟା ହଉଛେ ଏଟା ଯେ ପୁରା ମାଟି ଠାନୁ କରି ଉପରୁ କରି କଟା ଯାଇସି। ଯଦି ଆଗକେ ଆମର ମୁଲି ରଖବାର ଲାଗି ଅଛେ ବୋଇଲେ ମାଟି ସମାନ କରିକିରି ବି କଟା ଯାଇଛି। ଦେଖୁନ୍ ଦର୍ଶକ ବନ୍ଧୁ, ଥରେ ଚାଷ କଲା ପରେ ଦୁଇ ବର୍ଷ ତକ କୁଶେର ଚାଷ ଥି ପହଲା ବର୍ଷ ତ ଆମେ ଅମଲ କରିନେବା। ଆର ବର୍ଷ ବେଲକେ ମୁଲିରୁ ବି ପ୍ରସ୍ତୁତ ହେଇପାରୁଛେ, ଯେନ୍ଟାକି କୁଶେର ଚାଷୀର ଗୋଟେ ବଡ଼ ଲାଭ ବୋଲିକିରି କୁହାଯାଏସି। ଏବେ ଆସୁନି ସବୁ ଯାହା କୁଶେର ଯେନ୍ ବୁହି ନିଆ ହଉଛେ ଘନା ସାଲ୍କେ ଆଉଛେ। କୁଶେର ଯେନ୍ଟା ପେଡ଼ା ହେସି ଏଇଟା ଘନା ବସିଛେ। ଆଜ୍ଞାମାନେ ବି ସେନେ ଖୁବ୍ଟେ କାମ ସବୁ କରୁଛନ୍। ଏଥିରେ ତିନିଟା ସବୁ ନଲା ଲାଗିଥିସି, ବଡ଼ ବଡ଼ ତାମାନେ ପେଡ଼ବାର ଯନ୍ତ୍ର, ଯେନ୍ଟାକି ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ଦେବାର କଥା ଯେ ପାରମ୍ପରିକ ପଦ୍ଧତିରେ କେନ୍ ବୁଢ଼ାମାନଙ୍କର ସମୟଠୁ କୁଶେରକେ ଚାଷୀ ଭାଇମାନେ ନିଜେ ପେଡ଼ିକରି ମାନେ ଗୁଡ଼ ପ୍ରସ୍ତୁତି କରବାରଟା ହଉଛେ ସବୁଠୁ ଲାଭକାରୀ। ଦେଖୁନ୍ ଏଇଟା ହଲ ଫମା ହେଇଛେ ପାରମ୍ପରିକ ପଦ୍ଧତିରେ, ଆର୍ ସେ ଜାଗାରେ ଏଇଟା କୁଶେର ସବୁ ଏଇଟା ଲଗା ହଉଛେ। ଏଇଟା ହଉଛେ ଆମର ଯେନ୍ତା ଘନା, ଏଥିରେ ସବୁ କୁଶେର ମାନେ ସବୁ ଲଗା ଯାଇଥିସି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ହିସାବରେ ସବୁ ଏଇଟା ତଲେ ସବୁ ଗୋଟେ ମାଟିରେ ହଣା ସବୁ ରଖା ହେଇଥିସି, ଯେନୁ କି ସବୁ ବଢ଼ିଆ ହିସାବରେ ପେଡ଼ି ହେଇକିରି ପଣା ସବୁ ବାହାରି ଆସିଥିସି। ଇନୁ ଇଆଡ଼କେ ଏଇଟା ଫୁଇ ମାନେ ସବୁ ବାହାରିଥିସି। ଦେଖୁନ୍ ଚାଷୀ ଭାଇ ନିଜେ ଇଆଡ଼େ ଏଇଟା ଗୋଟେ ଲଗାବାର କାମଟା କରୁଛନ୍। ଆଉ ଚାଷୀ ଭାଇ ବି ନିଜେ ସବୁ ପଣା ସବୁ କାଟିଲ ଯାଉଛନ୍, ଇଆଡ଼େ ଫୁଇ ସବୁ ବାହାରିଲ ଯାଉଛି। ଏଇଟା ହଉଛେ ସବୁନୁ ସହଜିଆ ଆର୍ ବହୁତ ବଢ଼ିଆ ପ୍ରଣାଳୀ। ଏ ପ୍ରଣାଳୀରେ ଚାଷୀ ଭାଇମାନେ ପଣା ସବୁ ପ୍ରସ୍ତୁତି କରିକିରି ତାପରେ ଏଥର ହଣାକେ ନିଆ ଯାଇଥିସି। ଏବେ ଆମେ ଆପଣମାନଙ୍କୁ ଦେଖୁଛୁ ଗୁଡ଼ କେନ୍ତାକିରି ପ୍ରସ୍ତୁତି ହଉଛି। ଯେନ୍ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଗୁଡ଼କେ ପ୍ରସ୍ତୁତି କରୁଛନ୍ ସେମାନେ ବି ଆମର ସାଙ୍ଗେ ଅଛନ୍। ଆଦି ଆଜ୍ଞା ଆମର ସାଙ୍ଗେ ଅଛନ୍। ଏଇଟା ଆମେ ଗୋଟେ ଘନା ସାଲେ ଅଛୁ, ଯେନ୍ ଜାଗାରେ କି ଲୁହାର କଢ଼ାରେ ବଡ଼ କଢ଼ାରେ ପଣା ସବୁ ପ୍ରସ୍ତୁତି କରିକିରି ଏଇଟା ଗୁଡ଼ ସବୁ ଇନୁ ପ୍ରସ୍ତୁତି ହେବା। ଆଜ୍ଞା ଇଏ ଯେନ୍ ଗାଡ଼ ଯେନ୍ କୁଡ଼ିଲେ ଆଜ୍ଞା ଇଏ ଚୁହ୍ଲାଟା ଯେନ୍ ବନାଲେ ଆମେ ଦେଖୁଛୁ କେତେ ନା କେତେ ପୁରା ମାଟ ଫାଟ ଦେଇକିରି ଏଇଟା କେତେ ଗଭୀର କରାହେଇଛେ, କେନ୍ତା କିରି ଏଇଟା ବନା ହେଇଛେ? ଆଜ୍ଞା ଏଇଟା ଆମେ କରା ନାମ ନେଲୁ, ହଁ କରା ନାମ ନେଇକି ଏଇଟା 7 ଫୁଟ ଗଭୀର ହେଲା। ଆଜ୍ଞା 7 ଫୁଟ ଗଭୀରରୁ କରା ନାମ କରିକିରି କରାହେ ଆମେ ବସେଇକିରି ମାଟି କାଦୁ କରିକି ଏଇଟା ବନ୍ଧା ହେଇଛି। ଆଜ୍ଞା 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 7 ଫୁଟ ଗଭୀର କରବାର ମାନେ କେଣ ଆଜ୍ଞା ଝିଅ ଜହ ପାବା କି କାଇଁ ଥିଲେ? ଆଜ୍ଞା ଗଭୀର ହେଲେ ଯେନ୍ ଆମର ଯେନ୍ ମାରମୁ ଜାଲମୁ ସେଥି ରହିବା, ଆର୍ ଯଦି କମ୍ ଗଭୀର ହେବା ସେଟା କାଣା ହେବାନ ସେଗୁଡ଼ି ପୁରୀ ଯିବା। ଆଜ୍ଞା ପୁରୀ ଯିବା ବୋଲିକିରି ହେତି ଲାଗି ଗଭୀର କଲୁ, ଗଭୀରରେ ସେ ହତା ତାର ମଇଲା ଯାକ ଭିତରେ ରହିବା। ଆଜ୍ଞା ଆଜ୍ଞା କେତେ ଟିନ୍ କି କେନ୍ତା କିରି ନାପୁଛନ୍, କେତେ ହେଲେ କରହା ପୁରବା ବୋଲିକିରି? ଆମେ ସାଡ଼େ ହାଣ୍ଡି ଅଛି। ଆଜ୍ଞା ହାଣ୍ଡିରୁ ଆମେ ଛେଦଉଛୁ ଯେ ଆମେ ତିନ ତିନ ପୁରୀ ଗଲା ହାଁ ତିନ ତିନ କି ତିନ କେ ଧରି ଆଉଛୁ ବୋଇଲେ ଗୋଟେ ହାଣ୍ଡିରେ ତିନ ତିନ ହଉଛି। ଆଜ୍ଞା ତିନ ତିନ ହଉଛେ ବୋଲେ ପାରେ ଛେଦ ହେଲେ ତିନ ତିନ ହେଲା। ଆଜ୍ଞା ଛଅ ହାଣି ଦେଲେ 18 ଟିନ୍ ପନା ଆମର ହଉଛି। 18 ଟିନ୍ ପନାରେ ଏଇଟା ଆମର ଏଇଟା ପୁରୀ ଗଲା। ପୁରୀ ଗଲା ଆଜ୍ଞା ଏଇଟାକେ ସିଝାବାର ଲାଗି ଆମେ ଯେନ ଆମେ ଦେଖୁଛୁ ଯେ ଭାଇ ଏଇଟା ସିଝଉଛନ୍, ଭିତରେ ପୁରା ନିଆଁ ହଉଛେ, ଫେର ଗୋଟେ ପଟାଟେ ରଖିଛନ୍ ଯେ ଆଜ୍ଞା ଏଇଟା କେତେ ସମୟ ତକ ଏଇଟାକେ ସିଝାବାକେ ପଡୁଛେ? ଆମେ ଏଇଟା ଯେନ ଉପରେ ମଇଲାଟା ପହିଲା କାଢୁଛୁ। ଆଜ୍ଞା ଏଥିରେ କାଦମ୍ବଲି ବସନ, ଏଥିରେ ଜିନିଷଟାକେ ସାଫ କରବାର ଲାଗି ଗୁଡ଼ ସାଫ ହେବାର ଲାଗି ଇ କାଦମ୍ବଲି କେ ସାଫ କରୁଛୁ। ଏ ପଟା ଏଇଟା ରାପିକିରି ରାପିକି ଏଇଟା ଫିକି ଦଉଛୁ, ଫିକି ସାରିଲା ପରେ ସାଫ ହେଇଯିବା। ସାଫ ହେଇ ସାରିଲା ପରେ ଆଜ୍ଞା ଏଇଟା ତାହାରୁ ଆଗେ ଫୁଟବା। ଆଜ୍ଞା 5 ଘଣ୍ଟା 6 ଘଣ୍ଟା ଭିତରେ ଆମର ଏ ଗୁଡ଼ ହେଇଯିବ। ଆଜ୍ଞା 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 ଗୁଡ଼ ହେଲାନ ବୋଲିକିରି କେନ୍ତା କିରି ଜାଣବେ? ଆଜ୍ଞା ଗୁଡ଼ ହେଲା ବୋଲି ତାପରେ ଏଇଟା ଆମଟା ଫୁଟବା, ଫୁଟିକିରି ଆମର ମଡ଼ା ଫୁକି ଆସବା। ଆଜ୍ଞା ମଡ଼ା ଫୁକି ଆସିକିରି ଦବି ଗଲେ, ଚାରାଙ୍ଗୁଲ ଦବି ଗଲେ ତଲକେ ଏଇଟା ଗୁଡ଼ ହେଲା ବୋଲି ଆମେ ଜାଣସୁ ବୋଲେ ପୁରା ଫେପ୍ଲାଇ ଯିବା। ଫେପ୍ଲାଇ ଯିବା ଆମେ ଏନ୍ତାକିରି ସେଠି ଆମେ ଇଟା କରମୁ, ଆଜ୍ଞା ଛୁପମୁ, ଉତରି ଯିବା ବୋଲି ଛୁପମୁ, ଛୁପି ଯାଇ ସାରିଲା ପରେ ତାର ସୁଖେ ସେ ଗୁଡ଼ ହେଇଗଲେ ଚାରାଙ୍ଗୁଲ ଭାତ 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 କରବା ତଲକେ ଦବି ଯିବା।
ଦବି ବୋଲେ କେ ହେଲା ବୋଲମୁ ଆର କେ ନିଆରେ ଟିକେ ଗୁଡ ଦେମୁ ଗଣେଶ ମହାପ୍ରଭୁଙ୍କୁ ଦେମୁ ଟିକେ ଆଜ୍ଞା ଆମର ସେଟା ମଠିଆ କି ଆମର ଆଜିକାଲି ତ ଡେକି ମାନେ ବେଶୀ ଅମଳ କରମୁ ଆଚ୍ଛା ଆର ଗୋଟେ ଜିନିଷ ଆଜ୍ଞା ଏଇଟା ଆମେ ଗୋଟେ ପଟାଟେ ଦେଖୁଛୁ ଇତାର କବାର କାଣା ଆଜ୍ଞା ଏଇଟା ସିଆଡୁ କରି ଆଡ଼କେ ଆନି ଆଉଛୁ ଏଟାକେ କାଦୁ ମଲି ବୋଲେ ଏଇଟାକେ କାଣା କରସନ୍ ଆଜ୍ଞା ଏଇଟା ଫିକା ଆସି କି ଦୁସରା କାଁ କାମରେ ବି ଆସି ଜିନିଷଟା ଏଇଟା ଫିକା ଆସି ବି ଆର ହଲ ମାନେ ବି ଖାସନ୍ ଆଜ୍ଞା ଆର ଇ ଜିନିଷକେ ଆମେ ଯଦି ମଦ କରି ରାନ୍ଧିଲେ ଭଲ ଅଛି ଆମେ ଚାଷୀ ଲୋକ ମାନେ ରାନ୍ଧୁନି ଆଜ୍ଞା ଏଇଟା ନହେଲେ ଏଇଟା ହଲ ମାନଙ୍କୁ ଖାଇଲେ ଭଲ ବି ଆଜ୍ଞା ଆଜ୍ଞା ଗୋଟେ ଯଦି ଆମେ ବଡ କରହାତି ଯେନ୍ ଲୁହାର କରହା ଯେନ୍ ବସେଇଛ ଏଇଟା କେତେ ଚଉଡ଼ା ଅଛି ଆଜ୍ଞା ଏଇଟା ହଁ ଏଇଟା 4 ଫୁଟ ଚଉଡ଼ା ଅଛି 4 ଫୁଟ ଚଉଡ଼ା ଲମ୍ବା ଯେ ଆଜ୍ଞା ଲମ୍ବା ଏଇଟା ହେଇଯିବା 8 ଫୁଟ ଖଣ୍ଡେ 8 ଫୁଟ 8 ଫୁଟ ଲମ୍ବା ଆର 4 ଫୁଟ ଚଉଡ଼ା ଆର ଗଭୀରଟା ଆଜ୍ଞା ଫୁଟେ ହେବା ଫୁଟେ ର ଗୋଟେ କରହାତି ଯଦି ଥରେ କି ଆମେ ଫୁଲ ପଣା ଯଦି ଗୁଡ ପ୍ରସ୍ତୁତି ଲାଗି ନେବା ବୋଲେ ଆଜ୍ଞା ଇନୁ କେତେ ଗୁଡ ବାହାରି ପାର୍ବା ଇନା ଆମକୁ ତିନ ବାହାରବା 45 ଲିଟର ଆଜ୍ଞା ଆଜ୍ଞା 15 ଲିଟର ଧରୁଛି ଆମର 45 ଲିଟର ହବ ବୋଇଲେ ଆମେ ତିନ କେ 45 ଲିଟର ଆମେ ଗୁଡ ଆମେ ପାଇଲା ଆଜ୍ଞା ଆଜ୍ଞା 45 ଲିଟର ର ଯଦି ଆମେ ଗୁଡ ହେଲା ଏଇଟା କେତେ ଭାବୁ ହେବା ଆଜ୍ଞା ଆମେ ଗୋଟେ 15 ଲିଟର କେ ଆମେ ବିକୁଛୁ 1000 ଟଙ୍କା ଆଜ୍ଞା ବୋଇଲେ 3000 ଟଙ୍କା ହେଲା 45 ଲିଟର ବୋଇଲେ ଥରେ ଆମେ ହେଲା ତାମାନେ ଏଇଟା ହେଲା 3000 ଟଙ୍କା ତାମାନେ ଅମଲ ହେଲା ଏକଡ଼ରେ କେତେ ଯାକ ଖର୍ଚ୍ଚା ହଉଛି ଆର କେତେ ଯାକ ଲାଭ ହଉଛି ଆଜ୍ଞା ଗୋଟେ ଏକଡ଼ରେ ଆଜ୍ଞା ଗୋଟେ ଏକଡ଼ରେ ହେଟା ଆମେ ମନା ଯଦି ଜଗାମା ହେଟା 5000 କୁଶେଲ ଲାଗବା ଆଜ୍ଞା ଆର ଆମେ ଯଦି ଧାଡି ଧାଡିକିରି ଜଗାମା 10000 କୁଶେଲ ଲାଗବା ଆଜ୍ଞା ସେଥି ଆମେ 1000 କିଏ ଆମର ହଉଛୁ 1500 ଟଙ୍କା ଆଜ୍ଞା 1500 ଟଙ୍କା କିଣି ଆଣମୁ ସେଠି ସାର ଖତ ଯାହା ଦେବାର କଥା ଦେଇ ଥୋଇକିରି ବହୁତ ଖର୍ଚ୍ଚା ହଉଛେ ବି ସେଠି ଆଜ୍ଞା ଆଜ୍ଞା ଖର୍ଚ୍ଚା ହଉଛେ 50-60 ହଜାର ଖର୍ଚ୍ଚା ହବା ଆମେ ସେତେବେଳେ ଯଦି ଆମେ ଗୋଟେ ବର୍ଷ ପରେ ଅମଳ ଯେତେବେଳେ କର୍ମା ଗୋଟେ 100 ମ୍ୟାଟ୍ କେ ହାରାହୁରି 30 ଟିନ୍ ଖଡେ ହବା ଆଜ୍ଞା ବୋଇଲେ 1000 ମ୍ୟାଟ୍ କେ କେତେ ଟିନ୍ ହେଲା ହିସାବ କର ଆଜ୍ଞା ଆଜ୍ଞା ସେନ୍ତା ହିସାବ ଅମଳଟେ ଆଚ୍ଛା ଯାହା ବି ହଉ ନିଶ୍ଚିତ ଭାବେ ଖୁବ୍ ଟେ ସବୁ ଲାଭ ରହିଛେ ବୋଲି ରହିଛେ ଯେନ୍ତା କି ନିଜେ କଲେ ଲଗାଲେ ସବୁ ଲାଭ ନାଇଁ ଚାଷୀ ଭାଇକର କହିବାର ହିସାବରେ ଯଦି ଆମେ ଦେଖମା ବୋଇଲେ 100 ମ୍ୟାଟ୍ ଥି 30 ଟିନ୍ ଖଣେ ସବୁ ଗୁଡ଼ ବାହାରୁଛେ ଯେନ୍ଟାକି ଗୋଟେ ଏକଡ଼ରେ 300 ଟିନ୍ ଯଦି 1000 ଟଙ୍କା ହିସାବରେ ଯଦି ବି ଆମେ ବିକୁଛୁ ବୋଇଲେ 3 ଲକ୍ଷ ଟଙ୍କା ଗୋଟେ ଏକଡ଼ରେ ଆମେ ଆୟ କରିପାର୍ମା ଚାଷୀ ଭାଇ ନିଜର ପ୍ରସ୍ତୁତି ହେଲା ପରିଶ୍ରମ ହେଲା ଯେନ୍ତାକି ଚୁହ୍ଲାରେ ଦେଖୁଛନ୍ ସବୁ କୁଟା କାଠି ସବୁକେ ଅଲଗା କରି କରାହେଉଛେ ନିଆଁ ସବୁ ଠିକ୍ ସମୟ ଜାଣିକିରି କରାହେଉଛେ ଯେନ୍ତା ହିଁ ବଢ଼ିଆ ହିସାବରେ ଗୁଡ଼ ପ୍ରସ୍ତୁତି ହେଇପାର୍ବା ସେ ଉପରେ ଧ୍ୟାନ ଦେଇକିରି ଚାଷୀ ଭାଇମାନେ ପରିଶ୍ରମ କରିଦେଇସନ୍ ପ୍ରସ୍ତୁତି ପରେ ଯେନ୍ ଗୁଡ଼ ସବୁ ବାହାରୁଛେ ଏଇଟା ଆପଣମାନେ ଦେଖିପାରୁଥିବେ ଚାଷୀ ଭାଇ ବି ଦେଖେଇ ଦେଉଛନ୍ ଏତ୍କି ବେଲ ତକ ଆପଣମାନଙ୍କୁ ଆମେ ଦେଖୁଥିଲୁ ଗୁଡ଼ ପ୍ରସ୍ତୁତି କେନ୍ତା କିରି ହେଉଛେ ଆଗ୍ରଫୁଲ୍ ଟିଭିରେ ଆମେ ଭିନ୍ନ ଭିନ୍ନ ସମୟ ଆଗେ କୃଷି ସମ୍ପର୍କିତ ଅନେକ ତଥ୍ୟମାନେ ସବୁ ପ୍ରକାଶ କରୁଛୁ ଆଗକେ ବି ଏଇଟା ଜାରି ରହିବା ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଫେର୍ ଏନ୍ତା ନୂଆ ଭିଡ଼ିଓ ଧରିକିରି ଆପଣମାନଙ୍କ ଠାନ୍କେ ଆସୁଛୁ ରହୁଛୁ ନମସ୍କାର।